ଆଜ୍ଞା ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଟ୍ ଆରାଧ୍ୟା 2020 ରୁହି ଚ୍ୟାନେଲ୍କୁ। ଏ ଭୀଷଣ ଖରା ଗରମରେ ଆମେ ପହଞ୍ଚି ଯାଇଥିଲୁ ଅଜାଙ୍କ ଘରେ। ଦିନସାରା ଗରମରେ ଅତିଷ୍ଠ ହୋଇ ଆମେ 4ଟା ବେଳେ ବୁଲି ପଡ଼ିଲୁ ଅଜାଙ୍କ ପରିବା ବଗିଚା ସହ ଅଜାଙ୍କର ସଫା ସୁନ୍ଦର ଆଉ ପ୍ରାକୃତିକ ପରିବେଶ ଭିତରେ। ରୁହି ବୁଲି ବୁଲିକି ସବୁ ପରିବା ଗଛ ଦେଖୁଛି। ଆପଣମାନେ ବି ରିଲ୍ ସର୍ଟରେ ଦେଖିପାରିଥିବେ, ସେ କ'ଣ କ'ଣ ପରିବା ଗଛର ସବୁ ନାଁ କହୁଛି। କେତେବେଳେ ଆମ୍ବ ଦେଖାଉଛି ତ କେତେବେଳେ ଭେଣ୍ଡି ତୋଳୁଛି। ସବୁ ଜିନିଷ ଦେଖିକି, ନ୍ୟାଚୁରାଲ୍ ଜିନିଷ ସବୁ ଦେଖିକି ସେ ବହୁତ ଖୁସି। ଆମ୍ବ ତୋଳିବା ପାଇଁ ଚେଷ୍ଟା କରୁଛି, ସବୁଆଡ଼େ ବୁଲି ବୁଲିକି ଦେଖୁଛି। ଦେଖୁନାହାନ୍ତି, ଭେଣ୍ଡି, କଲରା, ବାଇଗଣ, ଜହ୍ନି, ବହୁତ ପ୍ରକାରର ଅଜା ପରିବା ବଗିଚା କରିଛନ୍ତି। ଦେଖିପାରୁଥିବେ, ସବୁଆଡ଼େ କେତେ ଗଛ ସବୁ ଲାଗିଛି। ଦେଖନ୍ତୁ ଭେଣ୍ଡି, ତାପରେ ଦେଖିବାକୁ ପାଇବେ କଲରା, ବାଇଗଣ, ଲଙ୍କା, ଶାଗ। ରୁହି ଏବେ ପହଞ୍ଚିଗଲା ଆମ୍ବ ଗଛ ପାଖରେ। ସବୁଆଡ଼େ କେତେ ସଫା ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଥିବେ। ସତରେ ଗାଁ ଏରିଆ ବହୁତ ଭଲ ଲାଗେ। ଦେଖନ୍ତୁ, ଅଜାଙ୍କର ରାସ୍ତା କେତେ ପରିଷ୍କାର। ଏ ଗାଈ ଠିଆ ହେଇଛି। ଆପଣମାନେ ଯଦି ଗାଁରେ ରହୁଥିବେ, ଜାଣିପାରୁଥିବେ ଗାଁ ପରିବେଶ କେତେ ସୁନ୍ଦର ଆଉ ସଫା। ସବୁଆଡ଼େ ପ୍ରାକୃତିକ ପବନ। ଭୀଷଣ ଗରମରେ ଆଈଙ୍କର କି କମ୍ବିନେସନ୍ ଦେଖୁନାହାନ୍ତି! ଗରମା ଗରମ ବରା ଆଉ ତା ସଙ୍ଗେ ଆଳୁ ମଟର ତରକାରୀ ସହିତ ତେନ୍ତୁଳିର ଚଟଣି ଖାଇକି ପୁରା ମଜା ଆସିଗଲା। ମଜା ଆସିଲା ପରେ ବି ବହୁତ ଜୋର ଗରମ ହେଉଥିଲା। ତାପରେ ଆସି ହେଇଗଲା ଆଇସ୍କ୍ରିମ୍ ପାର୍ଟି। ସବୁ ଚିଲର ମାନେ ଆମେ ଯାଇକି ବସି ପଡ଼ିଲୁ ଗିନା ଧରିକି। ସେଠି ଆଇସ୍କ୍ରିମ୍ ଦିଆଗଲା ଆମକୁ। ମନ ଖୁସିରେ ଆଇସ୍କ୍ରିମ୍ ଖାଇ ଅଜାଙ୍କ ଘରେ ଏନ୍ଜୟ କଲୁ। ହେଇଗଲା ଆମର ଗୁଡ଼୍ ନାଇଟ୍। ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ।